ପିଲାମାନେ ଆଜି ଘାତ ଓ ଘାତାଙ୍କିୟ ରାଶିର 6 ନମ୍ବର 7 ନମ୍ବର ସରଳ କରରୁ ମୁଁ ଏଠାରେ କେତୋଟି ସମାଧାନ କରିଦେଉଛି। ଅବଶିଷ୍ଟ ଗୁଡ଼ିକୁ ତୁମେମାନେ ନିଜେ ଏହି ଧାରାରେ ସମାଧାନ କରି ଅଭ୍ୟାସ କରିବ। 6 ନମ୍ବର ସରଳ କର। କ 2 ଗୁଣନ 10 ର ଘାତ 3, ଗ 2 ର ଘାତ 3 ଗୁଣନ 5 ର ଘାତ 2, ଚ 5 ର ଘାତ 2 ଗୁଣନ 3 ର ଘାତ 2 ଗୁଣନ 2 ର ଘାତ 2। ସମାଧାନ 6 ନମ୍ବର କ 2 ଗୁଣନ 10 ର ଘାତ 3 ସମାନ 2 ଗୁଣନ 10 ର ଘାତ 3 ହୋଇଥିବାରୁ 10 କୁ 3 ଥର ଗୁଣନ କରିବା। 10 ଗୁଣନ 10 ଗୁଣନ 10 ସମାନ 2 ଗୁଣନ 10 10 100 10 1000 ସମାନ 2000। 6 ନମ୍ବର ଗ 2 ର ଘାତ 3 ଗୁଣନ 5 ର ଘାତ 2 ସମାନ 2 କୁ 3 ଥର ଗୁଣିଲେ 2 ଗୁଣନ 2 ଗୁଣନ 2 ଗୁଣନ 5 କୁ 2 ଥର ଗୁଣିବା 5 ଗୁଣନ 5 ସମାନ 2 ଦୁଗୁଣେ 4 ଦୁଗୁଣେ 8 ଗୁଣନ 5 5 25 25 ଅଷ୍ଟନା 200। ଚ 5 ର ଘାତ 2 ଗୁଣନ 3 ର ଘାତ 2 ଗୁଣନ 2 ର ଘାତ 2 ଏଠାରେ 5 ର ଘାତ 2 ହୋଇଥିବାରୁ 5 କୁ 2 ଥର ଗୁଣନ କରିବା। ଏହା ସହିତ 3 ର ଘାତ 2 ହୋଇଥିବାରୁ 3 କୁ 2 ଥର ଗୁଣନ କରିବା। ପୁନଶ୍ଚ 2 ର ଘାତ ମଧ୍ୟ 2 ହୋଇଥିବାରୁ 2 କୁ 2 ଥର ଗୁଣନ କରିବା। 5 କୁ 2 ଥର ଗୁଣନ କଲେ 5 5 25 ଗୁଣନ 3 କୁ 2 ଥର ଗୁଣନ କଲେ 3 3 9 ଗୁଣନ 2 କୁ 2 ଥର ଗୁଣନ କଲେ 2 ଦୁଗୁଣେ 4। ନିର୍ଣ୍ଣୟ ସମାଧାନଟି ହେବ 25 100 ନୂଆ 900। 7 ନମ୍ବର ସରଳ କର। ପ୍ରଶ୍ନ ଖ -2 ଟୁ ଦ ପାୱାର 3 ଇଣ୍ଟୁ -3 ଟୁ ଦ ପାୱାର 2, ଗ -3 ଟୁ ଦ ପାୱାର 2 ଇଣ୍ଟୁ 2 ଟୁ ଦ ପାୱାର 4, ଘ -2 ଟୁ ଦ ପାୱାର 3 ଇଣ୍ଟୁ -10 ଟୁ ଦ ପାୱାର 3। 7 ନମ୍ବର ଖ -2 ଟୁ ଦ ପାୱାର 3 ଇଣ୍ଟୁ -3 ଟୁ ଦ ପାୱାର 2 ଏଠାରେ -2 ର ଘାତ 3 ହୋଇଥିବାରୁ -2 କୁ 3 ଥର ଗୁଣିବା। ଏହା ସହିତ -3 ର ଘାତ 2 ହୋଇଥିବାରୁ -3 କୁ 2 ଥର ଗୁଣିବା। -2 କୁ 3 ଥର ଗୁଣିଲେ -2 ଇଣ୍ଟୁ -2 4 ଇଣ୍ଟୁ -2 -8 ଇଣ୍ଟୁ -3 କୁ 2 ଥର ଗୁଣିଲେ -3 ଇଣ୍ଟୁ -3 9 -8 ଇଣ୍ଟୁ 9 ସମାନ -72। ଗ -3 ଟୁ ଦ ପାୱାର 2 ଇଣ୍ଟୁ 2 ଟୁ ଦ ପାୱାର 4 ସମାନ -3 ର ଘାତ 2 ହୋଇଥିବାରୁ ଏହାକୁ 2 ଥର ଗୁଣିବା। ଏହା ସହିତ 2 ର ଘାତ 4 ହୋଇଥିବାରୁ 2 କୁ 4 ଥର ଗୁଣିବା ସମାନ -3 କୁ 2 ଥର ଗୁଣିଲେ -3 ଇଣ୍ଟୁ -3 ସମାନ 9 ଇଣ୍ଟୁ 2 କୁ 4 ଥର ଗୁଣିଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ସମାନ 16 ନୂଆ 144। ଘ -2 ର ଘାତ 3 ଗୁଣନ -10 ର ଘାତ 3 ଏଠାରେ -2 ର ଘାତ 3 ହୋଇଥିବାରୁ -2 କୁ 3 ଥର ଗୁଣନ କରିବା। ଏହା ସହିତ -10 ର ଘାତ 3 ହୋଇଥିବାରୁ -10 କୁ ମଧ୍ୟ 3 ଥର ଗୁଣନ କରିବା। -2 କୁ 3 ଥର ଗୁଣନ କଲେ -2 ଗୁଣନ -2 4 ଗୁଣନ -2 -8। ସେହିପରି -10 କୁ 3 ଥର ଗୁଣନ କଲେ -10 ଗୁଣନ -10 100 ଗୁଣନ -10 -1000 -8 ସହିତ -1000 କୁ ଗୁଣନ କଲେ 8000।